क्या ସାଙ୍ଗମାନେ ତ ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର ଓ ସାନ ଭାଇ ମାନଙ୍କୁ ସ୍ନେହ ଆଦର। ଆପଣଙ୍କ ଭଲ ପାଇବା ଯୋଗୁଁ ମୋର 17ଟା ସବସ୍କ୍ରାଇବର ହେଲେ 1500 ହେଇଯିବ। ଆପଣଙ୍କର ଭଲ ପାଇବା ମୋତେ ଏମିତି ଦେଇଥାନ୍ତୁ, ଆଗକୁ ମୋତେ ବଢ଼େଇ ଦିଅନ୍ତୁ। ସକାଳ ସକାଳ ଉଠି ମୁଁ ରୋଷେଇ କରି ପ୍ରବେଶି ଯାଇଥିଲି। 2-3 ଦିନ ହେଲା ମୋ ମା ମଧ୍ୟ ଆସିଛନ୍ତି। ଯେହେତୁ ଘରର ସବୁ କାମ ମୋତେ କରିବାକୁ ପଡ଼ୁଥିଲା, ମୋ ହାତର କାମ କିଛି ଛଡ଼େଇ ଦେଉଛନ୍ତି। ଭୋରୁ ସକାଳୁ ମୋ ଶାଶୁ ଶ୍ୱଶୁର ଜୟଗୁରୁ ପୂଜା ମଧ୍ୟ କରିଦେଲେଣି। ଏହାପରେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଯେ ଛୁଆମାନଙ୍କର ଶୋଇକି ଉଠିଲା ପରେ ବହୁତ ଲେଟ୍ ହେଇଯାଇଥିଲା, ଯେମିତି 7ଟା ବାଜି ଯାଇଥିଲା। ସେମାନଙ୍କୁ ଧଡ଼ପଡ଼ ଉଠାଇ କୂଅମୂଳକୁ ଆଗେ ନେଇଥିଲି ଡାକି। ସେମାନଙ୍କ ସହିତ ମୁଁ ମଧ୍ୟ ଯାଇଥିଲି। ସେମାନେ ବ୍ରସ୍ କଲା ଭିତରେ ମୋ ଆଖି ପାଖରେ ଗୋଟେ ଲାଖିଗଲା। ସେ ପୁଣି କ'ଣ ଚାଲନ୍ତୁ ଦେଖିବା। ଛୋଟବେଳେ ଆମକୁ ଏଡ଼କୁ ଧରିବାକୁ ବହୁତ ଭଲ ଲାଗେ, ଯାହାର ନାଁ ଥିଲା ଫେରିଙ୍ଗି। ଏଇ ତ ଉଡ଼ିଗଲା। ଚାଲନ୍ତୁ ଆମେ ସଜନା ଶାଗ ଭାଜିବା, ସେ ପଖାଳ ଆଗେ ଖାଇବା। ମମିଙ୍କର କାମ ଡେରି ହେଇଗଲା ପରେ ସେମାନଙ୍କୁ କୁନ୍ଦୁରି ଭଜା ଭାତ ଦେଇଥିଲି। ମଧ୍ୟ ଖାଇ କାମକୁ ଯାଇଥିଲେ। ଛୁଆମାନଙ୍କୁ ସାଧା ଆଇଟମ୍ ଗୋଟେ ଦେଇଥିଲି। ଏତେ ଯେ ଖରା ହେଉଛି ବାହାରେ, ସାନ ଝିଅକୁ ଭାତ ଜମା ରୁଚିଲାନି। ସେ ଏକା ଜିଦ୍, ଖାଇବି। ଖାଇକି ତାର ଅବସ୍ଥାଟି କ'ଣ ହେଇଛି ତ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ।